ओम नमो भगवते वासुदेवाय। पंचचत्वारिंशोऽध्याय। कुबुजा उद्धारो रंगसभा श्रीशुकवाच। कहन्ति शुक ब्रह्म ऋषि ଶୁଣ ରାଜନ କୁରୁବଂଶୀ। ସେଠାରୁ ଗଲେ ବନମାଳୀ ଦେଖନ୍ତି ନଗ୍ର ଲୋକେ ମିଳି। ଚାଲନ୍ତି ପ୍ରଭୁ ଦେବରାଜା ନିକଟେ ଦେଖିଲେ କୁବୁଜା। ସୁଗନ୍ଧ ପେଡ଼ି ଘେନି କାଖେ ପଥେ ଚଳଇ ତିନି ବାଙ୍କେ। କଟାକ୍ଷେ ଚାହିଁ ମଧୁର କଟାକ୍ଷେ ଚାହିଁ ମଧୁର ମୁଖତା ଦିଶଇ ସୁନ୍ଦର। ଗନ୍ଧ ଚନ୍ଦନ ନୃତ୍ୟ ନେଇ କଂସର ଛାମୁରେ ଭେଟଇ। ତାର ଚନ୍ଦନ ଦେଖି କଂସ ଅନେକ ପାଇ ମନେ ତୋଷ। ଏମନ୍ତେ କୃଷ୍ଣଙ୍କୁ ଦେଖିଲା ସଭଏ ପଥ ଉପେଖିଲା। ଦଣ୍ଡେ ରହିଲା ଆଡ଼ ହୋଇ ଦେଖନ୍ତି ରାମକୃଷ୍ଣ ଦୁଇ। କୃଷ୍ଣ ମିଳିଲେ ତାର ପାଶେ କହନ୍ତି କିସ ତୋର କାଖେ। ଚନ୍ଦନ ପ୍ରାୟତ ବାସଇ କାହାକୁ ଦେଉ ଏହା ନେଇ। କହ ତୋହର ନାମ କିସ ଦିଶୁଛି ଏମନ୍ତ ଭବିଷ୍ୟ। କାହାର ପତ୍ନୀ ତୁ ବୋଲାଉ ପିଠିରେ ତିନି କୁଜ ବହୁ। କି କର୍ମେ ହୋଇଲୁ ଏମନ୍ତ ଭୟ ନ କରି କହ ସତ୍ୟ। ଆମ୍ଭେ ଗୋ ଅଟୁ ସହୋଦର ରୋହିଣୀ ସୁତ ଦାମୋଦର। ଦେଖ ଆମ୍ଭର ଦେହ ଶୂନ୍ୟ ଥୋକାଏ ଦେବୁଟି ଚନ୍ଦନ। ଆମ୍ଭେ ହୋଇବୁ ତୋ ସମନ ପାଇବୁ ପରଲୋକେ ଧର୍ମ। ରାଜା ହୋଇବ ମନେ ତୋଷ ଜଗତେ ଥିବ ତୋର ଯଶ। କୁବୁଜା କୃଷ୍ଣ ବୋଲ ଶୁଣି କହେ ଅମିୟ ରସ ବାଣୀ। ତୁ ଅଟୁ ଜଗତ ସୋଦର ଦାସୀ ମୁଁ ହୋଇବି ତୋହର। କଂସର ଅଟଇ ନିଯୋଗୀ କରଇ ଦେହେ ଗନ୍ଧ ଲାଗି। ସ୍ୱାମୀ ତ ନୟ ମୋର ନାହିଁ ଜନ୍ମହୁଁ କୁବୁଜା ଅଟଇ। ଏ ରୂପ ଦେଖି ମୋ ଶୋଭା କେହି ନୋହିଲେ ମୋତେ ବିଭା। ଜାତି ମୋହର ହାଟୁଆରୀ ବଞ୍ଚଇ କଂସ ସେବା କରି। ମୋର ଚନ୍ଦନେ ହୋଇ ତୋଷ ଦେଇଛି ମୋତେ ତିନି ଦେଶ। ଅନେକ ଧନ ରତ୍ନ ମୋର ଜୀବନ ହୋଇଲା ଅସାର। ନିଶ୍ଚଳ ହୋଇଲା ମୋ ଦେହି ପୂର୍ବେ ଅର୍ଜିଲି ଯାହା ମୋହି। ତୋ ରୂପ ଦେଖି ମୋର ମନ ନିର୍ମଳ ହୋଇଲା ନୟନ। ରାଜାର ଗନ୍ଧ ଏ ଅଟଇ ତୁମ୍ଭ ଦୁହିଁଙ୍କୁ ସେ ଯୋଗାଇ। ତାହାଙ୍କୁ ନାହିଁ ମୋର ଡର ତୁମ୍ଭେ ମୋହର ବଳିୟାର। ତାହାଙ୍କୁ ନାହିଁ ମୋର ଡର କୁମ୍ଭେ ମୋହର ବଳିୟାର। ଏମନ୍ତ କହି ଗନ୍ଧ ପେଇ ଲିପିଲା କୃଷ୍ଣ ଅଙ୍ଗେ ନେଇ। ନାଭିରୁ ଶିର ଯାଏ ବୋଳି ଆନନ୍ଦେ ଦେଇ ହୁଳହୁଳି। କପୋଳେ ଦେଲା ଚିତା ଠିଆ କପୋଳେ ଦେଲା ଠିଆ ଚିତା। ହୃଦରେ ଲମ୍ବାଇ ମୁକୁତା ରାମଙ୍କୁ ଦେଲା ସେହି ମତ। ଦେଖି ହସନ୍ତି ଗୋପୀନାଥ ଦୟା ସାଗର ଦାମୋଦର। ଧଇଲେ କୁବୁଜାର କର ବେନି ଚରଣେ ପାଦ ଦେଇ। ଓଷ୍ଠରେ ଅଙ୍ଗୁଳି ଲଗାଇ ଅଳପ କରି ଦେଲେ ଟେକି। ପୋଏ ହସିଲେ ତାହା ଦେଖି ଲାଗନ୍ତେ ଚକ୍ରଧର କର। ତକ୍ଷଣେ ହୋଇଲା ସୁନ୍ଦର ତାତିନି କୁଜ କେଣେ ଗଲା। ରୂପ ଅନଙ୍ଗକୁ ମୋହିଲା ହୋଇଣ ଅପୂର୍ବ କାମିନୀ।
ଦେଖି ଢଳିବେ ସୁର ମୁନି ଜଗତେ ନାହିଁ ପଟାନ୍ତର। ଦିଶଇ ଅତ୍ୟନ୍ତ ସୁନ୍ଦର ଦେଖି ଚକିତ ଦେବତାଏ ତୋର ହୁଁ ଆନେ ନ ଯୋଗାଏ। କୁବୁଜା ନିଜ ରୂପ ଚାହିଁ କୃଷ୍ଣଙ୍କୁ ଦେଖି ବିଚାରଇ। ଏତ ଅନାଦି ବିଶ୍ୱକର୍ମା ନାହିଁ ତା ଜଗତେ ଉପମା। ଏହାରେ ହୋଇଲି ସୁନ୍ଦର ଏ ଯେ ତୋହର ନିଜ ବର। ପୂର୍ବେ ଅନେକ ଅଛି ଭାଗ୍ୟ ଦଇବ କରିଅଛି ଯୋଗ। ଏମନ୍ତ କୁବୁଜା ବିଚାରି କୃଷ୍ଣର ଧଇଲା ଉତରି। ଲାଜହୀନ କଲା ରାମଙ୍କୁ ବୋଇଲା ଆସ ମୋ ପୁରକୁ। ମୋର ମନ୍ଦିରେ ଆଜ ରହି କାଲି ଭେଟିବ କଂସେ ଯାଇ। ତୁ ମୋତେ କଲୁ ଏଡ଼େ ରୂପ ଭୂନାଥ ନ କରିବ କୋପ। ଏ ଦେହ ଅନ୍ୟ ନୁହେଁ ଭୋଗ ଅନେକ କରିଥିଲି ଭାଗ୍ୟ। ତୁ ଆଜି ଗଲେ ମୋତେ ଛାଡ଼ି ବଜ୍ର ପଡ଼ିବ ମୁଣ୍ଡେ ମୋଡ଼ି। ତୁ ଆଜ ଗଲେ ମୋତେ ଛାଡ଼ି ବଜ୍ର ପଡ଼ିବ ମୁଣ୍ଡେ ମାଡ଼ି। ଜୀବନ ରଖ ମୋର ଆଜ ଶୁଣି ପାଇଲେ କୃଷ୍ଣ ଲାଜ। ଗୋପକୁମାରକୁ ଅନାଇ ବୋଇଲେ କୁବୁଜା ରୁହାଇ। ଆମ୍ଭେ ଗୋ ଥିଲୁ ଗୋପପୁରୀ ରାଜା ଅଣାଇ ଅଛି ଧରି। କାଲି ଭେଟିବୁ ନୃପବର ଛାମୁରେ ଦେଇ ଘୃତ ସର। ଏବେ ଅଛନ୍ତି ସଙ୍ଗେ ଯେତେ ଦଣ୍ଡେ ହେଁ ନ ଛାଡ଼ନ୍ତି ମୋତେ। ମୋହର ଜ୍ୟେଷ୍ଠ ହଳଧର ଦେଖ ଗୋ ଧରିଛନ୍ତି କର। ମେଲାଣି ଦେଲେ କଂସ ରାଏ ସଙ୍ଗେ ନଥିବେ ବାପା ମାଏ। ନଥିବେ ଭାଇ ହଳଧର ନିଶ୍ଚୟ ଯିବି ତୋର ଘର। ଏମନ୍ତେ ପ୍ରଭୁ ଭଗବାନ ତୋଷିଲେ କୁବୁଜାର ମନ। କୁବୁଜା ବେନି କର ଯୋଡ଼ି ପୁଣି କହଇ ପାଦେ ପଡ଼ି। ମୁଞ୍ଜାଇ ମଣ୍ଡୁଅଛି ଘର ବହୁତ ବିଳମ୍ବ ନ କର। ମୁଁ ତୋତେ ନ ପାରିଲେ ଦେଖି ଉପାଡ଼ି ପକାଇବି ଆଖି। ମୋ ମନ ଅଛି ତୋର ତହିଁ ଉଛୁର ନ କର ଗୋସାଇଁ। ଉତରି ଛାଡ଼ିଲା କୁବୁଜା କୃଷ୍ଣ କହିଲେ ଘରେ ଯା ଯା। ଗୋବିନ୍ଦ ପଦେ ମନ ଥୋଇ କୁବୁଜା ଗଲା ତୋଷ ହୋଇ। ଥିଲା ଯେ ବିପ୍ର ଜଗନ୍ନାଥ ଗୋଡ଼ାଇ ଅଛି କୃଷ୍ଣ ସାଥ। ଗୋବିନ୍ଦ ଯାନ୍ତେ ଆଗ ସରି ପଡ଼ିଲା ଧନୁ ଘରେ ହୁରି। ବାଟେ ଯେ ଥିଲେ ବଣିଜାରେ ପସରା ଘେନିଲେ ଯେ ଝାରେ। ରାମ ଗୋବିନ୍ଦ ରୂପ ଦେଖି ନିର୍ମଳ କଲେ ଚର୍ମ ଆଖି। ଯେଝାରେ ଘେନି ଉପହାର ପୁଷ୍ପ ତାମ୍ବୁଳ ଗନ୍ଧ ସାର। ଗୋପାଳ କୁମରଙ୍କ ମେଳେ ପୂଜିଲେ ବସୁଦେବ ବାଳେ। କାମିନୀ ଚାହିଁ କୃଷ୍ଣ ମୁଖ କନ୍ଦର୍ପ ବାଣେ ମନ ଦୁଃଖ। ମଥୁରା ପୁର ନଗରେ ଚାହିଁ ପୁଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ। ରାଜାର ଧନୁ ଘର କାହିଁ ଆମ୍ଭଙ୍କ ଦେଖାଇବ ନେଇ। ରାଜାର ଧନୁ ଘର କାହିଁ ଆମ୍ଭକୁ ଦେଖାଇବ ନେଇ। ରାଜା ହିଁ ଅଛଇ ଅଣାଇ ଆମ୍ଭେ ଦେଖିବୁ ଧନୁଞ୍ଜାଇ। ଲୋକେ ହୋଇଲେ ଆଗୁସାର ପଛେ ଗୋବିନ୍ଦ ହଳଧର। ଗୋପକୁମରେ ଗଲେ ଆଗେ ମିଳିଲେ ଧନୁ ଘର ଲାଗେ। ଦେଖିଲେ ରାଜା ଧନୁ ଘର ଉତ୍ସବ ମଣ୍ଡଣି ବେଭାର। ଧ୍ୱଜ ପତାକା କେରା କେରା ତୋରଣ ମୁକ୍ତାମାଳା ଝରା। ଚାନ୍ଦୁଆ ଟାଣି ଖମ୍ବେ ଫୁଲ ଚିତ୍ର ବିଚିତ୍ର ହରିତାଳ। ଶପଥ ସ୍ତମ୍ଭେ ଧନୁ ଡେରି ବାଜଇ ମଙ୍ଗଳ ମହୁରୀ।
ଶପଥ ସ୍ତମ୍ଭେ ଧନୁ ଡେରି ବାଜଇ ମଙ୍ଗଳ ବହୁରି ସୁବର୍ଣ୍ଣ ଘଣ୍ଟି ବେନି ଭୁଜେ ଲମ୍ବଇ ସୁବର୍ଣ୍ଣ ଘଣ୍ଟି ବେନି ଭୁଳେ ଲମ୍ବଇ ମୁକ୍ତା ମାଳେ ମାଳେ ବିବିଧ ଚାମର ମଣ୍ଡଣି ଇନ୍ଦ୍ରର ଧନୁ ପ୍ରାୟ ମଣି ବାଜଇ ବୀରତୁର ନାଦ କେ କହୁ ଧନୁର ସମ୍ପଦ ଅନେକ ଦେଶୁ ରାଜାମାନେ ମିଳିଲେ କଂସର ଭୁବନେ ଧନୁ ଦେଖନ୍ତି ନର ନାରୀ ଯେଝାର ଅଳଙ୍କାର ଭରି ଆନନ୍ଦେ ହୋଇ ଯୁଥ ଯୁଥ ଚାଲନ୍ତି ଧନୁ ଘର ପଥ ନାରୀ ଦିଅନ୍ତି ହୁଳହୁଳି ମିଳିଲେ ରାମ ବନମାଳି ପ୍ରହରୀ ଧନୁ ଘରେ ରହି ଭିତରେ ନ ଦିଅନ୍ତି ଯାଇ କୃଷ୍ଣ କହନ୍ତି ଛାଡ଼ ଦ୍ୱାର ଆମ୍ଭେ ଦେଖିବୁ ଧନୁ ଘର ଶୁଣି ପ୍ରହରୀ ପର ଯୋଳି ରାମକୃଷ୍ଣଙ୍କୁ ଦିଅନ୍ତି ଗାଳି ତୁମ୍ଭେ ଯେ ସ୍ୱଭାବେ ଗୋପାଳ ରାଜ୍ୟ କି କରୁଅଛୁ ଗୋଳ ଆମ୍ଭକୁ ରାଜା ଆଜ୍ଞା ନାହିଁ ଦ୍ୱାର ଛାଡ଼ିବୁ କାହିଁ ପାଇଁ ରାଜାର ଆଗେ ଜଣାଇଲେ ତେବେ ପଶିବ ତୁମ୍ଭେ ଭଲେ ଶୁଣି କହିଲେ ଦାମୋଦର ଆମ୍ଭର ପାଇଁ ଧନୁ ଘର ରାଜା କ୍ରୂର ପଠିଆଇ ଆମ୍ଭକୁ ଅଛଇ ଅଣାଇ ଆମ୍ଭର ପାଇଁ କି ଉତ୍ସବ ହସି କହନ୍ତି ପଦ୍ମନାଭ ପ୍ରହରୀ ନ ଛାଡ଼ନ୍ତି ଦ୍ୱାର ଆଗ ହୋଇଲେ ହଳଧର ଦେଖି ବେଢ଼ିଲେ ଆସି ଲୋକେ କୋପେ ତାହାଙ୍କ ବେନି ପାଖେ ଭୁଜ ଉପାଡ଼ି ପକାଇଲେ ଦେଖି ଥୋକାଏ ପଳାଇଲେ ଦେଖିଣ ରାମ ଦାମୋଦର ଗୋପ କୁମର ବଳିୟାର ଗୋବିନ୍ଦ ପଶି ଅତି ଖରେ ଧନୁ ଧଇଲେ ବାମଙ୍କରେ ଇନ୍ଦ୍ରର ଧନୁ ପ୍ରାୟ ଶୋଭା ରାମ ବୋଇଲେ ଗୁଣ ଦେବା ଧନୁରେ ଅଛି କେତେ ବଳ ଗୁଣ ଯେ ଦେଲେ ନନ୍ଦବାଳ ଗୋବିନ୍ଦ ପାଦେ ଧନୁ ମାଡ଼ି ହୁଳେ ବସାଇ ଧନୁ ଭିଡ଼ି ତୋଳିଲେ ବାମ ପୂଜେ ହରି ଗୁଣ ଟଙ୍ଗାରି ନାଦ କରି ତକ୍ଷଣେ କର୍ଣ୍ଣ ପାଏ ଟାଣି ବଳେ ଆଞ୍ଜିଲେ ଚକ୍ର ପାଣି ଶବଦ କଲା ପଞ୍ଚଦଣ୍ଡ ଧନୁ ହୋଇଲା ବେନି ଖଣ୍ଡ ଶୁଭିଲା ବ୍ରହ୍ମଲୋକ ଯାଏ ଶୁଣି ପାଇଲା କଂସ ଭଏ ପ୍ରହରୀ ଗଲେ ଯେ ପଳାଇ ଅଇଲେ ଧନୁ ଭଗ୍ନ ଚାହିଁ ମାରନ୍ତି ନାନା ଅସ୍ତ୍ର ଘେନି ଚହଳେ କମ୍ପଇ ମେଦିନୀ ଦେଖି ଧାଇଁଲେ ହଳଧର ଭାଜିଲା ଧନୁ ଧରି କର ବୋଲାଇ ପିଟିଲେ କୋପରେ ପ୍ରହରୀ ଗଲେ ଯମପୁରେ ରାଜାର ଯେତେ ବଳ ଥିଲେ ରାମଙ୍କ ହସ୍ତେ ପ୍ରାଣ ଦେଲେ ଦେଖିଣ ଅନନ୍ତ ମୂରତି ଭୟେ କମ୍ପିଲେ ସୁରପତି କମ୍ପିଲେ ଦଶ ଦିଗ ପାକେ ଚହଳ ଆକାଶ ମଣ୍ଡଳେ ନିମିଷ ମାତ୍ରେ ଧନୁ ଭାବି କଂସର ବଳ ଦର୍ପ ଗଞ୍ଜି ଗୋବିନ୍ଦ ହୋଇଲେ ବାହାର ଗୋପକୁ ମର ହଳଧର ଦେଖିଲେ ରବି ଅସ୍ତ ଗଲା ହସି କହନ୍ତି ନନ୍ଦବଳା ଚାଲ ହୋ ଯିବା ନିଜ ସ୍ଥାନ କାଲି ଯେ ରାଜାର ଦର୍ଶନ ଏମନ୍ତ କହି ବାହୁଡ଼ିଲେ ମଥୁରା ତୋଟାରେ ମିଳିଲେ କହନ୍ତି ଶୁକ ମୁନିବର ରାଜନ ଶୁଣ ରସଭର ଅକ୍ରୂର ମୁଖ ଦେଖି କୋପେ ଯାହା କହିଲେ ନାରୀ ଗୋପେ
ବୋଇଲେ ମଥୁରା ଭୁବନ, ଭାଗ୍ୟ ଯେ କଲେ ନାରୀଗଣ। ଦେଖିଣ ରାମକୃଷ୍ଣ ମୁଖ, ଖଣ୍ଡିବେ କୋଟି ଜନ୍ମ ଦୁଃଖ। ସେ କଥା ହୋଇଲା ସ୍ୱରୂପ, ବିଜୟ କଲେ ପଦ୍ମମୁଖ। ଗୋପାଳେ ଦେଖି ମଧୁପୁର, କହନ୍ତି ଯଶୋଦାଗର। ଆମ୍ଭେ ତ କୃଷ୍ଣ ସଙ୍ଗେ ଥାଇ, ମଥୁରା ଦେଖିଲୁ ଗୋ ଆଇ। ନିର୍ମଳ ହୋଇଲା ନୟନ, ତୋର ଜୀବନ ବଡ଼ ଧନ୍ୟ। ଯଶୋଦା ଘେନିବେନି ସୁତେ, କୋଳେ ବସାଇ ତୋଷ ଚିତେ। ଚୁମ୍ବନ ଦେଇ ନନ୍ଦରାଏ, ପାଶେ ବସାଇବେନି ପୋଏ। ସ୍ନାହାନ କରାଇ ହରଷ, ଭୁଞ୍ଜାନ୍ତି ରାମ ଋଷିକେଶ। ଛେନା ଗୁଟିକା ଦୁଗ୍ଧସର, ଗୋରସ ଅନେକ ପ୍ରକାର। ଗୋପପୁଅଙ୍କୁ ଘେନି ସଙ୍ଗେ, ଭୁଞ୍ଜିଲେ ରାମକୃଷ୍ଣ ରଙ୍ଗେ। ଭୋଜନ ସାରି ଭଗବାନ, ଶୀତଳ ଜଳେ ଆଚମନ। ମୁଖ ସୁବାସ ବାସ ଗୁଆ, କର୍ପୂର ତାମ୍ବୁଳ ବିଡ଼ିଆ। ଗନ୍ଧ ଚନ୍ଦନ ଅଙ୍ଗେ ବୋଳି, ବସିଲେ ରାମ ବନମାଳି। ରାମକୃଷ୍ଣଙ୍କ ପୋଏ କରେ, ବିଞ୍ଚିଲେ ଅତି ଆନନ୍ଦରେ। ପୁଷ୍ପ ବରଷି ସ୍ତୁତି କରି, ଶୋଇଲେ ରାମ ନରହରି। କହଇ ଦାସ ଜଗନ୍ନାଥ, ଶୁଣ ରାଜନ ପରୀକ୍ଷିତ। କହନ୍ତି ବ୍ୟାସ ମୁନି ଶିଷ୍ୟ, କୃଷ୍ଣ ଚରିତ ସୁଧାରସ। ଶୁଣ ପରୀକ୍ଷ ନୃପବର, କଂସ ରାଜାର ଏ ବିଚାର। ଧନୁର ଭଗ୍ନ ନାଦ ଶୁଣି, କୃଷ୍ଣର କଥା ମନେ ଗୁଣି। ରଜକ ପେଶୀ ଯମପୁର, ମୋହର ବସ୍ତ୍ର କଲେ ଜୁର। କୁବୁଜା ଗନ୍ଧ ଗଲେ ନେଇ, ସୁଗନ୍ଧ କଲେ ତାର ଦେହି। ଏବେ ଭାଙ୍ଗିଲେ ଧନୁ ମୋର, ବାଳକେ ଏଡ଼େ ବଳିୟାର। ନନ୍ଦର ଘରେ ବାଳ କାଳେ, କେତେ ଅସୁର ମୋର ମଲେ। ସବୁ ମାଇଲେ ବେନି ଭାଇ, ବନେ ଚରାଉଥାନ୍ତି ଗାଈ। ଏବେ ମୁଁ କରିବି କେମନ୍ତ, ଅଛନ୍ତି ମାଲ ଯେ ମାହୁନ୍ତ। ଗଜ ମୋ ଅଛି କୁବଳୟା, ନ ଜାଣି ବିଧାତାର ମାୟା। କେମନ୍ତେ ରଖିବି ଜୀବନ, ଏମନ୍ତ ଭାଳି ଛନ ଛନ। ନିଦ୍ରା ନ ମାଡ଼ଇ ନୟନେ, ଭଜଇ ଅତି ଭୟ ମନେ। ପୁଣି ତ କ୍ଷଣେ ନିଦ୍ରା ଯାଇ, କ୍ଷଣକେ ପୁଣି ଚିଆଇଁ। ଦେଖିଲା ସ୍ୱପ୍ନେ ନାନା ବର୍ଣ୍ଣ, ନାଶଇ ହେତୁ ସର୍ବ ଚିହ୍ନ। ସୁବର୍ଣ୍ଣ କାନ୍ଥେ ନିଜ ଛାଇ, ଦେଖିଲା ତାର ମୁଣ୍ଡ ନାହିଁ। ଦର୍ପଣେ ଆଦିତ୍ୟର ଜ୍ୟୋତି, ରାତ୍ରେ ଦେଖଇ ଭୋଜପତି। ଦୀପେ ଦିଶଇ ଦୁଇ ଦୁଇ, ଚନ୍ଦ୍ରହିଁ ଯେମନ୍ତ ଦିଶଇ। ଛାୟାରେ ଦେହ କ୍ଷୟମୟ, ନିଶ୍ୱାସ ବାଜେ ଶଙ୍ଖ ପ୍ରାୟ। ସୁବର୍ଣ୍ଣ ପ୍ରତିମାଏ ବୃକ୍ଷେ, କଂସକୁ ଦିଶନ୍ତି ପ୍ରତ୍ୟକ୍ଷେ। ବୃକ୍ଷଙ୍କ ଡାଳେ ପଶୁଗଣେ, ବରାହ ଶୃଗାଳ ହରିଣେ। ମୃତ ପିଣ୍ଡକୁ କରି କୋଳ, ସାନନ୍ଦେ ଗୀତ ନାଦେ ଭୋଳ। ଗନ୍ଧର୍ବ କନ୍ଧେ ବଢ଼ିଯାନ୍ତେ, ବିଷ ଭକ୍ଷଇ ଲୋହ ପାତ୍ରେ। ତଇଳେ ସିକ୍ତ ଦିଗମ୍ବର, ହୃଦରେ ରଙ୍ଗ ପୁଷ୍ପମାଳ। ଦକ୍ଷିଣ ଦିଗେ ଯାଏ ଧାଇଁ, ଚୂଳ ବନ୍ଧନ ଶିରେ ନାହିଁ। ଏମନ୍ତେ ଦେଖଇ ସ୍ୱପନ, କ୍ଷଣ କ୍ଷଣକେ ଅଚେତନ।
ଏମନ୍ତ ପାହିଲା ରଜନୀ କଂସ ଭାଳଇ ଭୟ ଘେନି ସ୍ୱପନେ ଦେଖିଣ କଷଣ ନିଶ୍ଚୟ ହୋଇଲା ମରଣ। କଂସ ଜାଣଇ ଯୋଗ ବଳେ ଗୋବିନ୍ଦ ମାରିବେ ଯେ ବଳେ ଅନେକ ବେଳେ ମୋତେ ମାରି ମୋକ୍ଷ ନ କଲେ ନର ହରି ସେବେଳେ ନୋହିଲି ମୁଁ ମୋକ୍ଷ ଏବେ ମୁଁ ହୋଇଲି ପ୍ରତ୍ୟକ୍ଷ। ଉଦେ ହୋଇଲା ଦିନକର କଂସ ଯେ ହୋଇଲା ବାହାର ରଙ୍ଗମଞ୍ଚରେ ବିଜେ କଲା ରାଜାମାନଙ୍କୁ ଅଣାଇଲା ଆସି ଯେ ଥିଲେ ରାଜା ଗଣେ କଂସ ଡାକିଣ ଜଣେ ଜଣେ ଶ୍ୱଶୁର ଜରାସନ୍ଧ ମୂଳେ ସୁର ନାରକା ଶିଶୁପାଳେ ବଜ୍ରକ ବଚ ବାଣାସୁର ପଣ୍ଡୃକ ପୁଣ୍ଡ୍ରକ ଶାଲୁ ଦଣ୍ଡ ବୀର ଯୋଜନ ବାହୁ ବଜ୍ର ନାଭ ଏ ଆଦି ଯେତେକ ଦାନବ କ୍ଷତ୍ରିୟ ସମ ଯଦୁବଂଶ କଂସର ଯେତେକ ବିଶ୍ୱାସ ନୃପ କଳିଙ୍ଗ ବଜ୍ରସେନ ବିଦେହ ଦେଶର ରାଜନ କଂସର ପ୍ରିୟ ଗଣେ ଆସି ମିଳିଲେ ସୋମ ସୂର୍ଯ୍ୟବଂଶୀ ଦଇବେ ଭୋଜ ଦଣ୍ଡଧାରୀ ଅନେକ ମଞ୍ଜା ଅଛି କରି ମଣ୍ଡିଲେ ନାନା ଉପହାର ନିର୍ମଳ ଦର୍ପଣ ଚାମର ବିବିଧ ମୋତେ ବସ୍ତ୍ର ଦେଇ ଉପରେ ଚାନ୍ଦୁଆ ଟଣାଇ ଲମ୍ବଇ ମୁକୁତାର ଛରା ନାନା କୁସୁମେ କେରା କେରା କାଞ୍ଚନମୟ ସିଂହାସନ ଦେଖିଲେ ତୋଷ ହୁଏ ମନ ସୁଗନ୍ଧ ଧୂପ ଦୀପ ପାତ୍ର ଉପରେ ଶୋହେ ଧ୍ୱଜ ଛତ୍ର ମଞ୍ଚରେ ବସିଛନ୍ତି ଯାଇ କଂସ ରାଜାର ଆଜ୍ଞା ପାଇ ତାହାଙ୍କୁ ପୂଜି ଜଣେ ଜଣେ ଚନ୍ଦନ କୁସୁମ ବସନେ ବିବିଧ ମୋତେ ଭୋଗ ଦେଇ କହନ୍ତି ରାଜାଙ୍କୁ ଅନାଇ ତୁମ୍ଭେ ସକଳ ବନ୍ଧୁମାନେ କହଇ ଶୁଣ ସାବଧାନେ। ବସୁଦେବର ପୁତ୍ର ଦୁଇ ବଢ଼ିଲେ ଗୋପପୁରେ ଯାଇ ବେଣୋଇ ଏତେ କଲା ଛନ୍ଦ ମୋତେ ଯେ ନ ଜଣାଇ ନନ୍ଦ ଅନେକ ବଳ ମୋର ଥିଲେ ରାମ ଗୋବିନ୍ଦ ସଂହାରିଲେ ବଳ ହେ ବଳରେ ଧନୁ ମୋ ଭାଙ୍ଗିଲେ ପ୍ରହରୀ ମାନଙ୍କୁ ମାଇଲେ ରଜକ ମାରି ବସ୍ତ୍ର ଜୁର ଗନ୍ଧ ଛଡ଼ାଇ ନେଲେ ମୋର ଗୋପାଳ ମେଳେ ଭିଆଇ ମୋତେ ମାରିଲେ ବେନି ଭାଇ ଏବେ ମୁଁ ଅଣାଇଛି ଧରି ତାତ ଜନନୀ ଆଦି କରି ହସ୍ତିର ହସ୍ତେ ମରାଇବି ଏମନ୍ତେ ଶତ୍ରୁ ସଂହାରିବି ଯେବେ ଏଠାରୁ ବୁରିବେ ମାଲଙ୍କ ହସ୍ତେ ପ୍ରାଣ ଦେବେ ମଞ୍ଚାରେ ବସି ପିତା ମାତା ଦେଖିବେ ପୁତ୍ରଙ୍କର ହତ୍ୟା ତୁମ୍ଭେ ସକଳ ଦେଖୁଥିବ ମୋହର ଶତ୍ରୁ ନାଶ ଯିବ ଏମନ୍ତ କହି ଭୋଜ ସ୍ୱାଇଁ ରାଜାଙ୍କୁ ମଞ୍ଚାରେ ବସାଇ ବଜାଇ ବୀରତୁର ବାଦ୍ୟ କେ କହୁ କଂସର ସମ୍ପଦ ଚାରୁର ମୁଷ୍ଟିକର ମେଳେ
ସଲତୋ ସଲମ ଚାରି ମାଲେ ଏହାଙ୍କ ତୁଲେ ସତେ ମାଲ ଅଣାଇ କହେ ଭୋଜପାଳ ତୁମ୍ଭର ବଳ ମୋ ଭରସା ଆଜ ମୁଁ ପୋରାଇବି ଆଶା ନନ୍ଦ ଯଶୋଦାଙ୍କୁ ଅଣାଇ ଗୋରସ ଭାଣ୍ଡରେ ଥୁଆଇ ମଞ୍ଚା ଉପରେ ବସାଇଲା ସମର ଦେଖିବ ବୋଇଲା ବସୁଦେବର ପୁତ୍ର ଦୁଇ ଘରେ ଲୁଚାଇଥିଲେ ନେଇ ବସୁଦେବର ମିତ୍ରପଣୁ ତୁମ୍ଭର ଦୋଷ ନାହିଁ ତେଣୁ ବନ୍ଧୁର ହିତ କଲ ଯେବେ ତାଙ୍କ ମରଣ ଦେଖ ଏବେ ନନ୍ଦକୁ ମଞ୍ଚାରେ ବସାଇ କହଇ ପାତ୍ର ମନ୍ତ୍ରୀ ରାଇ ତୁମ୍ଭେ ଯେ ଥାଅ ମୋର ପାଖେ ମଞ୍ଚାରେ ବସି ଦେଖ ସୁଖେ ଆପଣେ ମଞ୍ଚାରେ ବସିଲା ଦୂତକୁ ଯାଅରେ ବୋଇଲା ବେଗରେ ଯାଅ ମଧୁବନ ରାମକୃଷ୍ଣଙ୍କୁ ଧରି ଆଣ କଂସର ଆଜ୍ଞା ଘେନି ଶିରେ ଦୂତେ ଚଳିଲେ ଧାତିକାରେ କହଇ ବିପ୍ର ଜଗନ୍ନାଥ କୃଷ୍ଣ ଚରଣେ ଦେଇଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ଦଶମ ସ୍କନ୍ଧେ କୁବୁଜ ସୁନ୍ଦର କରଣେ ଓ ରଙ୍ଗସଭା ବର୍ଣ୍ଣନେ ନାମ ପଞ୍ଚଚତ୍ୱାରିଂଶୋऽଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।